वर्तमान आम आज आलोचना चक्र परवर्ती वक्ता पाखक पहुँचा से होती डॉक्टर जयकेतन त्रिपाठी वर्तमान आमर गाइसिलेट महाविद्यालय से ओडिया विभाग मुख्य गंगाधर साहित्य को परखिबारे तांकर मध्य अनेक गुड़े दक्षता रही। आलोचनार विषय वस्तु है भाव सौंदर्य और अमृतर कवि गंगाधर। कविटे पाद तापी थाए माटी से माटी और स्थान तार कवितार प्रतिफलित होता है। कवि गंगाधर जड़े निर्मल आत्मसंपन्न व्यक्तित्व। से जो स्थान रे जेते बेले बास करुथिले से स्थान तांको पाई थिला पवित्र। तेणु कवि चिंताधारा रे स्थानर महत्व अपेक्षा व्यक्तिर महत्व गुरुत्वपूर्ण। तेणु कवि गंगाधर मेहेर अमृत लेखनी निःसृत कालजयी पद स्थान बासरे महत जनर सद्गुण न हुए नाश श्मशान भूमि रे जन्मिले तुलसी ओ लिखिहीन बास। आधुनिक ओडिया साहित्य जगतर कस्तूरी मृग कवि गंगाधर। भाव सौंदर्य और अमृतर कवि रंगाजीव गंगाधर। समग्र संसार मध्यरे से जहा निरीक्षण करिछंती ताकू परीक्षण करिछंती आवेगपूर्ण भावरे तांको सृष्टि साम्राज्य। कारण कविचित्तटी प्रथम द्रष्टा और परिस्रष्टा। यार वास्तव रूपायन तांको साहित्य जगत रे संपूर्ण परिदृष्ट। प्रकृतिर रूप भितर हेउ परिवेशर सौंदर्य भितर हेउ बा नारी सौष्ठव भितर हेउ कवि सौंदर्य को अन्वेषण करिछंती। से आरोपण करिछंती आपणा शक्तिशाली भाव समूह जहाँ सुंदर लगी ताकू से खूब सुंदर भावरे काव्य कवितार चतुरतार सहित संयोजना करी प्रकृतिर बाह्य सौंदर्य भितरे आरोपण करिछंती मानवीय अंतः सौंदर्य। नारुक्यू से अवलोकन करिछंती सौंदर्यमयी देवी रूप। तेणु अत्यंत शिष्ट और शालीन भावरे सती शकुंतला सीता पद्मिनी एवं इंदुमती चरित्र को रूपायन करिबारे बेस सफल स्रष्टा कवि गंगाधर। नारी रूपलावण्य भितर अत्यंत सूक्ष्म रूप को संदर्शन करिछंती कवि गंगाधर। तेणु कीचकवध काव्य कहती जम्बू नदहार मध्यरे हीरा पदक परी दिशुथिले नारी गहणे सईरेन्द्री सुंदरी। कवि गंगाधर तांको भाव जगत मध्यरे अत्यंत आवेगपूर्ण और तल्लीन। शास्त्रीय गांभीर्य अपेक्षा भावर सौंदर्य तांको काव्य कविता को करिछि बहुआद्र। तेणु स्वाभाविक तांको दृष्टिभंगी होई रहिछि अमृत। समग्र विश्वर प्रतिटी कोण अनुकोण मानवर प्रतिटी व्यवहार रे से पाइछंती अमृतत्व। आनंदर असरंती उत्सरे उज्ज्वल होई उठिछि तांको काव्य जगत। ସେହି ଆନନ୍ଦକୁ ସେ ବାଣ୍ଟିଛନ୍ତି ତାଙ୍କ କାବ୍ୟ କବିତାରେ। ପ୍ରତିଟି ଶବ୍ଦରେ ଶବ୍ଦରେ ପ୍ରତିଟି ଭାବରେ ଭାବରେ ଏହି ଉପଲବ୍ଧି ତାଙ୍କ ଚେତନାକୁ କରିଦେଇଛି ଅମୃତର ବିଦ୍ୟୁତ୍। ସେହି ମହାଭାବର ଏକ ପରିପୂର୍ଣ୍ଣ ପରିପ୍ରକାଶ ଘଟିଛି ତାଙ୍କ କବିତା ମଧ୍ୟରେ
ମୁଁ ତ ଅମୃତ ସାଗର ବିନ୍ଦୁ ତମେ ଉଠିଥିଲି ଦେଖିଛି। ଜୀବନକୁ ସର୍ବଦା ଅନୁଭବ କରିଛନ୍ତି। ହସ୍ତକ୍ଷେପ ଦୃଷ୍ଟିଭଙ୍ଗୀରେ ବ୍ୟକ୍ତିଗତ ଜୀବନରେ ଦୁଃଖର ଅନୁଭବ ଥିଲେ ମଧ୍ୟ ବିଷାଦ ବୋଧ ଓ ଜଞ୍ଜାଳ ବୋଧକୁ ସେ ଅନୁଭବ କରିପାରିବେ। ତେଣୁ ସ୍ୱତଃ ହୋଇ ଉଠିଛନ୍ତି ମହାତ୍ମ ମନ ବଚନ ଓ କର୍ମରେ ଏକାତ୍ମ ବ୍ୟକ୍ତି ଚରିତ୍ରଟି ହୋଇ ଉଠିଛି ଓ ଗାଇ ଉଠିଛି। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ମରଣ, ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। କବିତାର ପ୍ରତିଟି ଭାବ କବିର ବ୍ୟକ୍ତିତ୍ୱକୁ ସମ୍ପୂର୍ଣ୍ଣ ରୂପେ ଆଲୋକିତ କରିଛି ଏବଂ ପ୍ରତୀକ୍ଷିତ କରିଛି ଆଧୁନିକ ଓଡ଼ିଆ ସାହିତ୍ୟରେ। କ୍ଷୁଦ୍ର କବିତା ଭିତରେ ମହତ୍ଵର ପରିପ୍ରକାଶ କବି ଚିନ୍ତାଧାରାର ଅନ୍ୟ ଏକ ବିଶେଷତ୍ୱ। ଖଦ୍ୟତର ଖେଦ କବିତାରେ କବି ଅତି ଭାବପୂର୍ଣ୍ଣ ଚେତନାକୁ ପ୍ରକାଶ କରିବା ସଙ୍ଗେ ସଙ୍ଗେ ମଳୟ ପବନ କବିତାଟି ତାଙ୍କର ଯେତିକି ଭାବପୂର୍ଣ୍ଣ ସେତିକି ଅନ୍ତରୀଣ ସୌନ୍ଦର୍ଯ୍ୟାନ୍ୱିତ ଭାବକୁ ପ୍ରକାଶ କରେ। ତେଣୁ ସେ କୁହନ୍ତି, ଧୀରେ ଧୀରେ ଆସ ମଳୟ ପବନ, ଧୀରେ ଧୀରେ ଆସ ବହି, ପୁଲକିତ କର ଉତ୍କଳବାସୀଙ୍କୁ ଶୁଭ ସମାଚାର କହି। କବିତାର ପ୍ରତିଟି ପାଦ ଅତି ସରଳ କୋମଳ ଓ ପ୍ରକୃତି ବର୍ଣ୍ଣନାରେ ବୁଦ୍ଧିମନ୍ତ। ଏତଦ୍ଭିନ୍ନ କବିଙ୍କ ମାଟି ପ୍ରତି ଓ ଭାଷା ପ୍ରୀତି ମାଟି ପ୍ରୀତି ଓ ଭାଷା ପ୍ରେମ ପ୍ରକଟିତ ହୋଇଛି ତାଙ୍କ ମାତୃଭୂମି କବିତାର ଅନ୍ତିମ ପଦ। କବିଙ୍କ ଲେଖନୀରେ ନିଃସୃତ ହୋଇଛି, ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମୀ ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। କାଳର କଷଟି ପଥରରେ କବିତାର ମୂଲ୍ୟାୟନ। କବି ଗଙ୍ଗାଧରଙ୍କର ସୃଷ୍ଟି କାଳର କରାଳ ଗର୍ଭରେ ହୀନ ହୋଇନାହିଁ, କାରଣ ତାଙ୍କ ସୃଷ୍ଟିର 130 ବର୍ଷ ପରେ ମଧ୍ୟ ଆଜି ସାରା ଦେଶ ଗଙ୍ଗାଧରଙ୍କ ଅବିସ୍ମରଣୀୟ ପ୍ରତିଭାକୁ ସ୍ମରଣ କରୁଛନ୍ତି। ଭାବ ବିଭୋର ହୋଇ ଓଡ଼ିଶାର ପାଠକ ପଢ଼ୁଛନ୍ତି ତାଙ୍କର ଅମୂଲ୍ୟ କାବ୍ୟରାଜି। ଏହି ଅମୃତର କବି, ଭାବର କବି, ସୌନ୍ଦର୍ଯ୍ୟର କବି ଗଙ୍ଗାଧର ସତରେ କାଳକୁ ଅତିକ୍ରମ କରିପାରୁଥିବାରୁ ସେ ହେଉଛନ୍ତି କାଳଜୟୀ। ଗଙ୍ଗାଧର ତେଣୁ ଆଜି ଆମମାନଙ୍କର ଅତି ନିଜର ପ୍ରିୟ ହୋଇ ଉଠିଛନ୍ତି। କିନ୍ତୁ ସେଥିପାଇଁ ଆଜି ଦିନରେ ମଧ୍ୟ ଆମେ ନନ୍ଦକିଶୋର ବଳଙ୍କ କଣ୍ଠରେ କଣ୍ଠ ମିଳାଇ ଗାଇବାକୁ ଇଚ୍ଛା ହୁଏ, କିନ୍ତୁ ତୁମେ ଦିନ କବି ରହିବ ଜୀବିତ, ଯେତେ ଦିନ ଥିବ କବି ଓଡ଼ିଆ ସାହିତ୍ୟ। ଏହି ସଂସାରର ବିଚିତ୍ର ପରିସ୍ଥିତି ଭିତରେ ବା ବିଚିତ୍ରାୟନ ଭିତରେ ବିଶ୍ୱନୀୟତାଙ୍କ ନିକଟରେ ଏତିକି ପ୍ରାର୍ଥନା, ଏ ସଂସାରରେ ରବି ଶଶୀ ଯାତାୟାତ କରୁଥିବା ପର୍ଯ୍ୟନ୍ତ କବି ଗଙ୍ଗାଧର ମେହେରଙ୍କର ଅମଳିନ କୃତିତ୍ୱ, ଅମଳିନ ପ୍ରତିଭା ଚିର ଜୁଜୁଲ୍ୟମାନ ହୋଇ ରହୁ। ଏହା ବିଶ୍ୱନୀୟତାଙ୍କ ନିକଟରେ ପ୍ରଣାମ, ନମସ୍କାର। ଗୋଟେ ସୀମିତ ସମୟ ଭିତରେ ଗଙ୍ଗାଧର ସାହିତ୍ୟକୁ ଆଲୋଚନା କରିବା କେବେ ବି ସମ୍ଭବପର ନୁହେଁ। ତଥାପି ପରିସ୍ଥିତି ଦୃଷ୍ଟିରୁ ଆମେ ଏହାକୁ ସୀମିତ କରିବାକୁ ଚାହୁଁନଥିଲୁ, କିନ୍ତୁ ବାଧ୍ୟ ହୋଇ ସୀମିତ କରିଛୁ। ସେ ଯାହା ବି ହେଉ, 4 ଜଣ ପ୍ରଖ୍ୟାତ ଆଲୋଚକ ଗଙ୍ଗାଧରଙ୍କର ସାହିତ୍ୟର ବିଭିନ୍ନ ଦିଗରେ ବହୁତ ସୁନ୍ଦର ଭାବେ ଆଲୋଚନା କଲେ। ମୁଁ ସଂସଦ ତରଫରୁ ଏହି 4 ଜଣଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛି। ଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ନମସ୍କାର।